ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ନାମକରଣ କେମିତି ହୋଇଥିଲା, ଆପଣ କେବେ ଭାବିଛନ୍ତି? ଗଞ୍ଜାମ ଜିଲ୍ଲାର ନାଁ ଆସିଲା ଏକ ପାର୍ସୀ ଶବ୍ଦ ଗଞ୍ଜରୁ, ଯାହାର ଅର୍ଥ ବାଣିଜ୍ୟ ବ୍ୟବସାୟର କେନ୍ଦ୍ର। କେନ୍ଦୁଝରର ନାଁ ଆସିଲା ଏଠାରେ ଥିବା କେନ୍ଦୁ ଗଛ ଏବଂ ପ୍ରାକୃତିକ ଝରଣାରୁ। ସମ୍ବଲପୁରର ନାଁ ଆସିଲା ଏଠିକାର ଇଷ୍ଟଦେବୀ ମା ସମଲେଇଙ୍କ ଠାରୁ। ନବରଙ୍ଗପୁରର ନାଁ ଆସିଲା ନଅ ପ୍ରକାରର ରଙ୍ଗରୁ, ଯାହାକି ସେଠି ରହୁଥିବା ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା ଏବଂ ପ୍ରାକୃତିକ ପରିବେଶକୁ ଦର୍ଶାଏ। ଜଗତସିଂହପୁରର ନାଁ ଆସିଲା ଜଗତ ସିଂ ନାମକ ବ୍ୟକ୍ତିଙ୍କ ଠାରୁ, ଯିଏକି ମରାଠା ଶାସନ ସମୟରେ ଏଠାରେ କଲେକ୍ଟରର କାମ କରୁଥିଲେ। ଝାରସୁଗୁଡ଼ାର ନାଁ ଆସିଲା ଝର ଏବଂ ସୁଗୁଡ଼ାରୁ, ଯେଉଁଥିରେ ଝରର ଅର୍ଥ ଜଙ୍ଗଲ ଏବଂ ସୁଗୁଡ଼ାର ଅର୍ଥ ରହିବା ସ୍ଥାନ। ନୂଆପଡ଼ାର ନାଁ ଆସିଲା ନୂଆ ଏବଂ ପଡ଼ାରୁ, ଯାହାର ଅର୍ଥ ନୂଆ ସ୍ଥାନ। 1993 ମସିହାରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଅଲଗା ହୋଇ ନୂଆ ଜିଲ୍ଲାର ମାନ୍ୟତା ପାଇବା ପରେ ଏହାକୁ ନୂଆ ସ୍ଥାନ ଅର୍ଥାତ୍ ନୂଆପଡ଼ାର ନାମ ଦିଆଗଲା। ସୁବର୍ଣ୍ଣପୁରର ନାଁ ଆସିଲା ସୋନ ନଦୀରୁ। ବିଶ୍ୱାସ କରାଯାଏ, ଏହି ନଦୀର ବାଲିରେ ଆଗରୁ ସୁନା ମିଳୁଥିଲା। ସୁନ୍ଦରଗଡ଼ର ନାଁ ଆସିଲା ଗଡ଼ରୁ, ଯାହାର ଅର୍ଥ ଦୁର୍ଗ। ଏଠାରେ ଆଗରୁ ଅନେକ କୀର୍ତ୍ତିଶାଳୀ ରାଜାମାନେ ଶାସନ କରିବା ସମୟରେ ନିଜ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଅନେକ ଦୁର୍ଗ ନିର୍ମାଣ କରିଥିଲେ। ସେଥିପାଇଁ ଏହାର ନାଁ ସୁନ୍ଦରଗଡ଼ ରଖାଗଲା। ଏହି ଭିଡ଼ିଓର ପାର୍ଟ 2ରେ ଆପଣ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରି ନିଅନ୍ତୁ।